ଶ୍ରୀକ୍ଷେତ୍ର ପୁରୀରେ ମାଧବ ଦାସ ନାମକ ଜଣେ ବ୍ୟକ୍ତି ବାସ କରୁଥିଲେ। ମାଧବ ଦାସ ଏକାକୀ ରହୁଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କ ନାମ ଭଜନରେ ନିମଗ୍ନ ଏବଂ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଯାଉଥିଲେ। ଏମିତି ଦିନେ ମାଧବ ଦାସଙ୍କ ଦେହ ଖରାପ ହେବାକୁ ଲାଗିଲା। ତାଙ୍କୁ ଉଲ୍ଟି ବାନ୍ତି ମଧ୍ୟ ହେଉଥାଏ। ଏପରି ଦିନକୁ ଦିନ କମଜୋର ହେଉଥାନ୍ତି ମାଧବ ଦାସ। ମାଧବ ଦାସ ସ୍ୱୟଂ ନିଜର କାର୍ଯ୍ୟ କରନ୍ତି। ସେ କାହାର ସାହାଯ୍ୟ ନେବାକୁ ମନା କରନ୍ତି। କୌଣସି ବ୍ୟକ୍ତି ସାହାଯ୍ୟ ପାଇଁ ଆସିଲେ ମନା କରନ୍ତି ମାଧବ ଦାସ। ଏଭଳି ଧୀରେ ଧୀରେ ବିଛଣାରେ ମଧ୍ୟ ମଳମୂତ୍ର କରିବାକୁ ଲାଗିଲେ ମାଧବ ଦାସ। ସେ ଜଗନ୍ନାଥଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଅତୁଟ ରଖିଥିଲେ। ରୋଗରେ ପଡ଼ିଥିଲେ ମଧ୍ୟ ମାଧବ ଦାସ ନୀତି ନିୟମରେ ଜଗନ୍ନାଥଙ୍କ ପୂଜା ଆରାଧନା ଅତ୍ୟନ୍ତ ଭକ୍ତି ସହକାରେ କରୁଥିଲେ। ଏମିତି ମାଧବ ଦାସଙ୍କ ଅତୁଟ ବିଶ୍ୱାସ ଓ ଭକ୍ତି ଦେଖି ପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ବହୁତ ଖୁସି ଥିଲେ। ତେବେ ବଡ଼ ଭାଇ ବଳଭଦ୍ର ଜଗନ୍ନାଥକୁ କହନ୍ତି, ହେ ଜଗନ୍ନାଥ, ତୁମର ପ୍ରିୟ ଭକ୍ତ ଏତେ କଷ୍ଟ ପାଉଛି, ତେଣୁ ତୁମେ କାହିଁକି ତାଙ୍କ କଷ୍ଟ ଦୂର କରୁନ? ସେ ତାଙ୍କର ପୂର୍ବଜନ୍ମର କର୍ମ ରୂପେ ଏବେ ସେ କଷ୍ଟ ଭୋଗୁଛି, କିନ୍ତୁ ସେ ମୋର ଭକ୍ତ। ଏହି କାରଣ ପାଇଁ ମୁଁ ପୃଥ୍ୱୀଲୋକକୁ ଯିବି ଏବଂ ତାଙ୍କର ଦେଖାରଖା ମଧ୍ୟ କରିବି। ତେବେ ସ୍ୱୟଂ ପ୍ରଭୁ ଜଗନ୍ନାଥ ଭକ୍ତ ମାଧବ ଦାସର ସେବା କରିବା ପାଇଁ ସେବକ ରୂପେ ଯାଇ ପହଞ୍ଚନ୍ତି ଏବଂ ତାଙ୍କର ସେବା କରନ୍ତି। ଏଭଳି ପ୍ରଭୁ ଜଗନ୍ନାଥ ନିଜର ପ୍ରିୟ ଭକ୍ତ ମାଧବ ଦାସର ମଇଳା କପଡ଼ାକୁ ମଧ୍ୟ ସଫା କରନ୍ତି। ତାଙ୍କୁ ସଫାସୁତୁର କରି ସ୍ନାନ ମଧ୍ୟ କରାନ୍ତି। ଏମିତି ପ୍ରଭୁ ଜଗନ୍ନାଥ ମାଧବ ଦାସର ସେବା ଯତ୍ନ କରିବା ଦ୍ୱାରା ମାଧବ ଦାସ ଧୀରେ ଧୀରେ ସୁସ୍ଥ ହୁଅନ୍ତି ଏବଂ ତାଙ୍କର ହୋସ ମଧ୍ୟ ଫେରିଆସେ। ତେବେ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କୁ ସେବା କରିବା ଦେଖି ମାଧବ ଦାସ ତୁରନ୍ତ ଚିହ୍ନି ନିଅନ୍ତି। ହେ ମାଧବ ଦାସ, ତୁମର ଏ କଷ୍ଟ ଦେଖି ମୁଁ ସହିପାରିଲି ନାହିଁ, ତେଣୁ ମୁଁ ସ୍ୱୟଂ ତୁମର ସେବା ପାଇଁ ଆସିଛି ଏବଂ ତୁମର ପୂର୍ବଜନ୍ମର କର୍ମ ହେତୁ ତୁମ ଭାଗ୍ୟରେ କଷ୍ଟ ପାଇବା ଲେଖା ଅଛି, ତେଣୁ ତୁମକୁ ଏହା ଭୋଗିବାକୁ ପଡ଼ିବ। ଯଦି ଏହି ଜନ୍ମରେ ତୁମକୁ ଏ କଷ୍ଟ ନ ଭୋଗିବାକୁ ପଡ଼େ ତ ପୁଣି ଆଉ ଏକ ଜନ୍ମରେ ଭୋଗିବାକୁ ହେବ। ତେଣୁ ମୁଁ ଚାହୁଁଛି ଏ କଷ୍ଟ ଆଉ ପୁନର୍ବାର ଆଗ ଜନ୍ମକୁ ଭୋଗିବାକୁ ନ ପଡ଼ୁ, ଏଥିପାଇଁ ମୁଁ ତୁମ ସେବା ପାଇଁ ଆସିଛି। ଯଦି ତୁମେ ଚାହୁଁଛ କି ତେବେ ନିଜ ଭକ୍ତର ଏହି କଷ୍ଟକୁ ମୁଁ ସ୍ୱୟଂ ନେଉଛି, କାରଣ ଏହି କଷ୍ଟ ଆଉ 15 ଦିନ ବାକି ଅଛି। ତେଣୁ ମୁଁ ତୁମ ଦେହରୁ ଏହି କଷ୍ଟକୁ 15 ଦିନ ପାଇଁ ନେଉଛି। ଏହିପରି ପ୍ରଭୁ ଜଗନ୍ନାଥ ନିଜ ଭକ୍ତର ରୋଗକୁ 15 ଦିନ ପାଇଁ ନେଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଏହି ରୀତିନୀତି ଚାଲି ଆସୁଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରଭୁ ଜଗନ୍ନାଥ ସ୍ନାନ କରନ୍ତି ଏବଂ ଜଗନ୍ନାଥଙ୍କୁ ଜ୍ୱର ହୁଏ ଏବଂ 15 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଜଗନ୍ନାଥ ଅଣସର ଗୃହରେ ରୁହନ୍ତି। ଏହି ସମୟରେ ପ୍ରଭୁ ଜଗନ୍ନାଥ କାହାରିକୁ ଦର୍ଶନ ଦିଅନ୍ତି ନାହିଁ। କେବଳ ତାଙ୍କର ବିଧିବିଧାନ ଅନୁସାରେ ନିଜର ଖାସ୍ ସେବକଙ୍କ ଦ୍ୱାରା ସେବା ପାଆନ୍ତି। ରୋଗମୁକ୍ତ ପାଇଁ ବିଧିବିଧାନ ଅନୁଯାୟୀ ଔଷଧ ଓ ଭୋଗ ଲଗାଯାଇଥାଏ। ଏହିପରି ଭଗବାନ ଜଗନ୍ନାଥ ରୋଗମୁକ୍ତ ହେଲା ପରେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିରରୁ ବାହାରକୁ ଆସିଥାନ୍ତି, ଯାହାକୁ ଶ୍ରୀଗୁଣ୍ଡିଚା ଯାତ୍ରା କହନ୍ତି। ଏହି ରଥଯାତ୍ରା ସମୟରେ ପ୍ରଭୁ ଜଗନ୍ନାଥ ଓ ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କ ସହିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି।